କୌଣସି ଜାଗାରେ ଆମେ ପଡ଼ିଗଲେ ବା କିଛି ଚୋଟ ଲାଗିଲେ ଆମର ଖଣ୍ଡିଆ ଖାପରା ହୋଇଯାଇଥାଏ। ଆଉ ସେଇ ଖଣ୍ଡିଆ ଖାପରା ବା ସେଇ କ୍ଷତ କିଛି ଦିନ ପରେ ଭରି ଯାଇଥାଏ ଆଉ ଆମେ ସେ କଷ୍ଟଟାକୁ ମଧ୍ୟ ଭୁଲି ଯାଇଥାନ୍ତି। କିନ୍ତୁ ମଣିଷ କଟୁ ବଚନ ଦ୍ୱାରା ହୃଦୟରେ ଯେଉଁ କ୍ଷତ ସୃଷ୍ଟି ହୋଇଥାଏ, ସେ କ୍ଷତଟା ଭରିବା କଷ୍ଟକର ହୋଇପଡ଼ିଥାଏ। ଆଉ ଆମେ ଚାହିଁଲେ ବି ସାରା ଜୀବନ ସେ କଥାଟାକୁ ଭୁଲି ପାରନ୍ତି ନାହିଁ। ଏଣୁ କାହାକୁ କଟୁ ବଚନର କ୍ଷତ ଦେବା ଆଗରୁ 100 ଥର ଭାବନ୍ତୁ। ଥରେ ମୁହଁରୁ କଥା ବାହାରିଗଲେ ବା ଅପମାନଜନକ କାମ କରିଦେଲେ ସେଟା ଆଉ ଫେରି ଆସେ ନା। କିନ୍ତୁ ଯାହା ପାଇଁ ସେ କାମଟା କରିଥିବେ ବା ଯାହାକୁ ସେ କଥାର କ୍ଷତ ଦେଇଥିବେ, ସିଏ କିନ୍ତୁ ସାରା ଜୀବନ ତମ ପ୍ରତି ଭଲ ଧାରଣା ଆସିନଥାଏ। ତେଣୁ ଟିକେ କଥାବାର୍ତ୍ତା ସାମ୍ନା ଲୋକଟିକୁ ଭାବି ଚିନ୍ତି କରନ୍ତୁ। କଥାର ଆଘାତ କାହାରିକି ଦିଅନ୍ତୁ ନାହିଁ।